ବାଲେଶ୍ୱର ଜିଲ୍ଲା ଭୋଗ୍ରାଇ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାନସଭା ପ୍ରାର୍ଥୀ ଭାବେ ଅନନ୍ତ ଦାସ ବୁଧବାର ଦିନ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନିଜ ଭୋଗ୍ରାଇ ନିର୍ବାଚନ ମଣ୍ଡଳୀର ବହୁ ବିଜେଡି ନେତୃବୃନ୍ଦଙ୍କ ସମେତ ଶତାଧିକ କର୍ମୀ ତାଙ୍କୁ ଏକ ଶୋଭାଯାତ୍ରାରେ ଆଣି ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ପରେ ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ଓ ଜିଲ୍ଲାସ୍ତରୀୟ ବିଜେଡି ନେତୃବୃନ୍ଦଙ୍କ ଉପସ୍ଥିତିରେ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ନିକଟରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଅନ୍ୟପକ୍ଷରେ ଗଣମାଧ୍ୟମକୁ ତାଙ୍କର ପ୍ରତିକ୍ରିୟାରେ କହିଥିଲେ ଯେ ପୁଣି ଥରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଭୋଗ୍ରାଇ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦେଇଛନ୍ତି, ତେଣୁ ଅଞ୍ଚଳବାସୀ ତାଙ୍କ ସହିତ ସବୁଦିନ ରହିଥିବାରୁ ସେ ନିର୍ବାଚନରେ ନିଶ୍ଚିତ ଜିତିବେ ବୋଲି ପ୍ରକାଶ କରିଛନ୍ତି। ନାମାଙ୍କନ ପତ୍ର ମୁଁ ଏକା ନୂଆ ଦାଖଲ କରିନି, ବା ଇଏ ହେଉଛି ଗତ 72 ବର୍ଷ ହେଲା ସାରା ଭାରତ ବର୍ଷ ଚାଲିଛି, ତେଣୁ ଏହା ନୂଆ କଥା ନୁହେଁ। 5 ବର୍ଷ ଧରେ ନିର୍ବାଚନ ଆସେ, ସେତେ ଯିଏ କ୍ୟାଣ୍ଡିଡେଟ୍ ହୁଏ ସେ ସେ ନାମାଙ୍କନ ପତ୍ର ଦାଖଲ କରନ୍ତି, ଏବଂ ଏଥିର ଖୁସିରେ ନୁହଁ କି ଦୁଃଖର ନୁହଁ, ଇଏ ହେଉଛି ଦାୟିତ୍ୱର ଦିନ। ଆଜି ପୁଣି ମୋ ମୁଣ୍ଡରେ ଏକ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଏବଂ ଭୋଗରେ ଜନସାଧାରଣ ମୋ ମୁଣ୍ଡରେ ଦାୟିତ୍ୱ ଦେଇଛନ୍ତି। ଏ ଦାୟିତ୍ୱକୁ ନିର୍ବାହ କରିବା ମୋର ପ୍ରଥମ କର୍ତ୍ତବ୍ୟ। ଭୋଗରେକୁ ସର୍ବାଗ୍ରେ ଉନ୍ନତି ପଥରେ ଆଗେଇ ନେବା ପାଇଁ ଯାହା ଯାହା କରିବା କଥା ନିଶ୍ଚୟ କରାଯିବ, ଏବଂ ଭୋଗରେବାସୀ ମୋର ନମସ୍କାର, ମୁଁ ତାଙ୍କୁ ଏଠୁ ପ୍ରଣାମ କରୁଛି ତାଙ୍କର ସହଯୋଗ ସମର୍ଥନ। ହାଇ ଭୋଲ୍ଟେଜ୍ର କ'ଣ ହେବ ସେଟା ଆପଣଙ୍କ କଳ୍ପନା କରୁଛନ୍ତି, ଜନସାଧାରଣ ଆମ ସହିତ ଅଛନ୍ତି, ଥିଲେ ଅଛନ୍ତି, ରହିବେ ମଧ୍ୟ। ଯେଉଁଟା ପପୁଲେସନ୍ ଭୋଗର ଯେଉଁ ଜନସାଧାରଣ ସେମାନେ ଆମ ସହିତ ଥିଲେ ଅଛନ୍ତି ରହିବେ, ତେଣୁ ହାଇ ଭୋଲ୍ଟେଜ୍ ଲୋ ଭୋଲ୍ଟେଜ୍ ସବୁ ମୁଁ ବିରୋଧୀ ଦଳକୁ ଏକା ଚକ୍ଷୁରେ ଦେଖେ, ମୁଁ କୌଣସି ତଳ ଉପରେ ଦେଖେ ନାହିଁ। ଯିଏ ଆସିଲେ ମଧ୍ୟ ଆମର ତାଙ୍କ କଣ୍ଟେଷ୍ଟ କରିବେ, ସିଏ ଆମ ବିରୋଧୀ ଦଳ କଣ୍ଟେଷ୍ଟ କରିବେ, ମୁଁ ଜାଣିନି ସମସ୍ତ ସହିତ ଫାଇଟ୍ ହେବ, ଜିତିବା ତ ସୁନିଶ୍ଚିତ ଆପଣ ଜାଣିଛନ୍ତି, ନିଜେ ତ କହୁଛନ୍ତି, ମୋତେ କାହିଁ ପଚାରୁଛନ୍ତି। ସେହି ପରିପ୍ରେକ୍ଷୀରେ ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ମଧ୍ୟ ଭୋଗ୍ରାଇବାସୀଙ୍କ ବିଜେଡି ପ୍ରତି ସମର୍ଥନ ଥିବା ପ୍ରକାଶ କରିଥିଲେ, ଏବଂ ଆଗାମୀ 8 ତାରିଖରେ ସେ ତାଙ୍କ ନିଜର ଲୋକସଭା ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବା ସହିତ ସେହିଦିନ ଜିଲ୍ଲାର ଅନ୍ୟ 4 ବିଧାନସଭାର ପ୍ରାର୍ଥୀମାନେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିବାର ସୂଚନା ଦେଇଥିଲେ। ଅନ୍ୟପକ୍ଷରେ ଭୋଗ୍ରାଇ ନିର୍ବାଚନ ମଣ୍ଡଳୀରେ ଉଭୟ ବିଧାୟକ ଏବଂ ସାଂସଦଙ୍କ ଭୋଟ୍ ସଂଖ୍ୟା ଅଧିକ ରହିବ ବୋଲି ଶ୍ରୀ ଜେନା ଆଶାର ସହ ପ୍ରକାଶ କରିଛନ୍ତି। ଆଜି ଭୋଗ୍ରାଇ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳ ପ୍ରାର୍ଥୀ ଭାବରେ ଶ୍ରୀ ଅନନ୍ତ ଦାସ ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ କଲେ। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ କର୍ମୀଙ୍କ ଭିତରେ ନେତୃବୃନ୍ଦଙ୍କ ଭିତରେ ଉତ୍ସାହ ରହିଛି। ଭୋଗ୍ରାଇ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ସ୍ଥିତି ବହୁମାତ୍ରାରେ ସୁଦୃଢ଼ ଅଛି। ଆମେ ଆଶା କରୁଛୁ ଆଗାମୀ ନିର୍ବାଚନରେ ଉଭୟ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ବହୁମତ ପାଇବେ ଭୋଗ୍ରାଇ ନିର୍ବାଚନ ମଣ୍ଡଳୀରୁ। ମୁଁ ଆସନ୍ତା 8 ତାରିଖ ଦିନ ମୋର ନାମାଙ୍କନ ପତ୍ର ଦାଖଲ କରିବି, ଏବଂ ମୋ ସହିତ ମଧ୍ୟ ଆଉ 4 ବିଜୁ ଜନତା ଦଳର ବିଧାୟକ ସେହିଦିନ ଦାଖଲ କରିବେ। ତେଣୁ ଆମେ ଆଶା କରୁଛୁ ବାଲେଶ୍ୱର ଜିଲ୍ଲାର ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ଲୋକସଭା ନିର୍ବାଚନ ମଣ୍ଡଳୀରେ ଲୋକଙ୍କର ସାମର୍ଥ୍ୟ ରହିବ ଏବଂ ବହୁମତ ରହିବ ବିଜୁ ଜନତା ଦଳ ପ୍ରତି।